हाय हेलो सांग मैंने नमस्कार जय जगन्नाथ वेलकम टू बैक माय चैनल। तो आज आसतु मैं गोटे नुआ ब्लॉग नहीं आसी। तो आज आसतु आम बुली जा भुवनेश्वर नंदनकानन देखा से कौन कौन सब रोचे आप भिडटी एंड तक देखूँ। देन जदि मो भिड टी नुआ भी देखुं आपड़ जल्दी जल्दी सब्सक्राइब कर दिंतु। तो आसतु स्टार्ट करवा। देखो यहाँ ए एंट्रीटा आम भर को जाऊँ। आसन देखा कौन कौन सब रोचे। देखो यहाँ टिकेट काउंटरटा आम बर्तमान जाए टिकेट काटिबा। यार एंट्री रोचे 50 रुपीज। तो बर्तमान आम जा टिकेट काटिबा देखा कौन कौन सब रोचे। देखो बर्तमान आम जाए टिकेट काटुचु। देखो टिकेट काटिबा सरला आम भर को एंट्री करुचु। आप भिडियोटी देखु एंड तक। देखो यहाँ आम भर को जाऊँ। देखो देखो फास्ट रलरा पतरिया बाघ आम जा देखा। देखो यहाँ कलरा पतरिया बाघ रही। जूम करुचे से शोचे देखु। देखु आउ गोटे सेपटू चल चली आसूचे दीटा अच्छा। देखु देखु जाऊँगी। देन देखु यहाँ गोटे बणुआ कुकुर रोचे। देखा चलतु। देखु यहाँ देखा जाऊनि कौटी बाकी से तार गुंफारे शोची। जूम कर देखु। यहाँ आसतु देखा महाबल बाघ। देखु देखो मैं जूम करुचे से शोचे देखु। देखु देखो से शोची। देखो ए सिंह। देखो सी भी शोची। मु जूम करुचे देखु। देखो से शोची। मुंड हलाऊे। खरा बेला टाइमटा तो सब खाई रेस्ट नहीं। देखो यहाँ गोटे बाघ महाबल बाघ आसू चल चली। देखो यहाँ भी से महाबल बाघ ये अच्छा बहुत सारा 5टा। बाप माँ छुआ सब फैमिली नहीं अच्छा। देखो बहुत सारा ये अच्छा। देन देखु यहाँ हाथी। हाथी भी बहुत सारा अच्छा। देखु 3 जन अच्छा आ 2 जन शोई।
ଦେଖନ୍ତୁ ଏଇଟା ଓଟ ପକ୍ଷୀ। ଦେଖନ୍ତୁ ଏଇଟା କଇଁଚ କେମିତି ହେଇଛି ଦେଖନ୍ତୁ। ଷ୍ଟାଚୁ ହେଇଛି କଇଁଚରେ। ଆଗକୁ ଚାଲନ୍ତୁ ଯିବା ଦେଖିବା ଆଉ କ'ଣ କ'ଣ ରହୁଛି। ଏଇଟା ଦେଖନ୍ତୁ ଜିରାଫ ପାଣି ପିଉଛି। ଏଇଟା ଦେଖନ୍ତୁ କୁମ୍ଭୀର ମାନେ ଦେଖନ୍ତୁ କେମିତି ଶୋଇଛନ୍ତି। ଆପଣଙ୍କୁ ଲାଗିବେ ସେମାନେ ମରିଯାଇଛନ୍ତି କିନ୍ତୁ ବଞ୍ଚିଛନ୍ତି। ଦେଖନ୍ତୁ ପୁରା ଷ୍ଟାଚୁ ହେଇ ଶୋଇଛନ୍ତି। ଦେଖନ୍ତୁ କେମିତି ପାଣିକୁ ଆସୁଛି। ଦେଖନ୍ତୁ ଏଇଟା କଇଁଚ ମାନେ ରହିବେ। ଏଇଟା ସବୁ କଇଁଚ ଗୁଡ଼ା ଦେଖନ୍ତୁ ପାଣି ଭିତରେ କିଛି ଅଛନ୍ତି। ସେ ପାହାଚରେ ଚଢ଼ିକି ବି କିଛିଟା ଯାଇଛନ୍ତି ଦେଖନ୍ତୁ। ଦେଖନ୍ତୁ ଆଗକୁ କ'ଣ ଅଛି ଦେଖିବା ଚାଲନ୍ତୁ। ଏପଟେ ବି ବହୁତ ସାରା କୁମ୍ଭୀର ଅଛନ୍ତି। ଦେଖନ୍ତୁ କଇଁଚ ଦେଖନ୍ତୁ ଏଇଟା ସବୁ ସରୀସୃପ ରହୁଛି ତା ସାଇଡ଼ରେ। ଦେଖନ୍ତୁ ସେଇଟା ବର୍ତ୍ତମାନ ଆମେ ଯିବା। ଦେଖନ୍ତୁ ଏଇଟା ନନ୍ଦନକାନନ ଲେଖା ହେଇଛି। କେତେ ସୁନ୍ଦର ଲାଗୁଛି ଆଇ ଲଭ୍ ନନ୍ଦନକାନନ। ଲୋକମାନେ ସବୁ ଫଟୋ ମଧ୍ୟ ଉଠାଉଛନ୍ତି ଦେଖନ୍ତୁ। ଚାଲନ୍ତୁ ଦେଖିବା ଆଉ କ'ଣ ରହୁଛି। ଗାଡ଼ି ମଧ୍ୟ ରହୁଛି। ଯେଉଁମାନେ ଚାଲିକି ନ ଯାଇପାରିବେ ଗାଡ଼ିରେ ବୁଲିକି ଦେଖିପାରିବେ। ତେଣୁ ଏଇଟା ଦେଖନ୍ତୁ ଗୋଟେ ରହୁଛି ନୀଳ ଗାଈ। ଦେଖନ୍ତୁ ସେ ଅଛି। ଚାଲନ୍ତୁ ଦେଖିବା। ଦେଖନ୍ତୁ ଏଇଟା ଗୋଟେ ହେଉଛି ବାହାର ଦେଶର ମାଙ୍କଡ଼, ଗୁଣ୍ଡୁଚି ମାଙ୍କଡ଼। ବ୍ଲାକ୍ କଲର୍ ଦେଖିବା ପୁରା ଗୁଣ୍ଡୁଚି ମୂଷା ଟାଇପ୍ର। ବହୁତ ସୁନ୍ଦର ଦେଖିବା ପାଇଁ ହେଇଛନ୍ତି। ଦେଖନ୍ତୁ ଏଇଠି ଗୋଟେ ଅଛି। ଦେଖନ୍ତୁ କେତେ କ୍ୟୁଟ୍ ହେଇଛି ସେ। ଦେଖନ୍ତୁ ପୁରା ଗୁଣ୍ଡୁଚି ମୂଷା ପରି ତାର ଲାଞ୍ଜ ବି, ମୁହଁଟା ବି ବହୁତ ସୁନ୍ଦର। ଦେଖିବା ଚାଲନ୍ତୁ ଆଉ କ'ଣ ସବୁ ରହୁଛି। ଦେଖନ୍ତୁ ଏଇଟା ଆସିଲା ବଣ ମଣିଷ। ବଣ ମଣିଷ କେମିତି
ଅଛନ୍ତି। ଦେଖନ୍ତୁ ବଣ ମଣିଷ କୁହାଯାଇଛି, ବଣ ମଣିଷମାନଙ୍କଠାରୁ ମଣିଷମାନଙ୍କର ସୃଷ୍ଟି। ତ ଦେଖନ୍ତୁ ଜୁମ୍ କରୁଛି, ସେ ବହୁତ ଦୂରରେ ଅଛନ୍ତି। ଦେଖନ୍ତୁ ଓହ୍ଲେଇଲା ଗୋଟେ ତଳକୁ 2-4 ଜଣ ମାନେ ଅଛନ୍ତି, ବାକି ବହୁତ ଦୂରରେ ଦେଖାଯାଉନାହାନ୍ତି। ଦେଖନ୍ତୁ ଦେଖିବା ଚାଲନ୍ତୁ ଆଗକୁ କ'ଣ ରହୁଛି। ଦେଖନ୍ତୁ ଏମୁ ପକ୍ଷୀ, ଦେଖନ୍ତୁ ଏମୁ ପକ୍ଷୀ। ଦେଖନ୍ତୁ ଏଇଟା ବାଘ ତା ଛୁଆମାନଙ୍କୁ ଧରି ଅଛି, ମାନେ ଷ୍ଟାଚୁ ଗୋଟେ ହେଇଛି, ମୁଁ ସେଇଟା ଟିକେ ଭିଡ଼ିଓ କରିଦେଇଛି। ବହୁତ ସୁନ୍ଦର ଲାଗୁଛି। ଦେନ୍ ଦେଖନ୍ତୁ ଏଇଟା ଗାର୍ଡ଼େନ୍, ଫୁଲ ବଗିଚା ବି ଭିତରେ ବହୁତ ଭଲ କରିଛନ୍ତି। ଦେଖନ୍ତୁ ବର୍ତ୍ତମାନ ଏବେ ଆମେ ଫେରୁଛୁ, ବହୁତ ଲେଟ୍ ହେଲାଣି। ଆମେ 1ରୁ ଭିତରକୁ ଏଣ୍ଟ୍ରି କରିଥିଲୁ, ବର୍ତ୍ତମାନ 5ଟା 4:30 ପରେ ହେଇଗଲାଣି। ତ ଯେତିକି ଜାଗା ମୁଁ ଆପଣଙ୍କୁ ବୁଲିକି ଦେଖେଇଲି, ସେ ଭିଡ଼ିଓ ସବୁ ମୁଁ କରିଛି। ବାକି ଆହୁରି ବହୁତ ସାରା ଜାଗା ରହିଛି ଯେଉଁଟାକି ସରୀସୃପ ରହୁଛନ୍ତି, ଏପଟେ ପକ୍ଷୀମାନେ ରହୁଛନ୍ତି, ଦେନ୍ ଗଣ୍ଡା, ହାତୀ, ଆଉ ବି ବହୁତ ସାରା ଜାଗା ଯେଉଁଟା ମୁଁ ଭିଡ଼ିଓ କରିପାରିନି। ତ ଆପଣଙ୍କୁ ଭିଡ଼ିଓଟି କ'ଣ କେମିତି ଲାଗିଲା ସେଟା ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ, ନମସ୍କାର।